ଖାଇବା ଖୁଆଇବା ପ୍ରସ୍ତାବନା। ଏହି ଭିଡିଓରେ ଆମେ ଦେଖିବା କି ଲଙ୍ଗରରେ ଲୋକ କିପରି ମିଳିମିଶି ଖାଇବା ପ୍ରସ୍ତୁତ କରନ୍ତି ଆଉ କିପରି ମିଳିମିଶି ଖାଇବା ଖାଆନ୍ତି। ଆଜି ବିଟୁ ଘରେ ଚୌକି ଉପରେ ବସି ଟିଭି ଦେଖୁଛି। ଠିକ୍ ସେହି ସମୟରେ ବିଟୁର ମା ଆସିଲେ। ବିଟୁ, ତୁ ରୋଷେଇ ଘରକୁ ଯା, ଆଉ କୁକର ସିଟି ବାଜିବା କ୍ଷଣି ଗ୍ୟାସ ବନ୍ଦ କରିଦେ। କିନ୍ତୁ ମୁଁ ଏବେ ଟିଭି ଦେଖୁଛି ମା। ବିଟୁ, ମୁଁ ତୋ ରୁମ୍ ସଫା କରିବାକୁ ଯାଉଛି, କାହିଁକି ନା ଘରକୁ ଅତିଥି ଆସିବେ, ଏଥିପାଇଁ ତୁ ବି ମୋ ସାହାଯ୍ୟ କର। କଣ ତମେ ବି ଘର କାମରେ ବଡ଼ମାନଙ୍କୁ ସାହାଯ୍ୟ କର? କେମିତି କର? ବିଟୁ ରୋଷେଇ ଘରକୁ ଚାଲିଗଲା। କେଜାଣି ଏ ପ୍ରେସର କୁକର ସିଟି କେତେବେଳେ ବାଜିବ। ଠିକ୍ ସେହି ସମୟରେ ବିଟୁର ଜେଜେ ପାଣି ନେବାକୁ ରୋଷେଇ ଘରକୁ ଗଲେ। ଆରେ ବିଟୁ, ତୁ ତ ଏତେ ସାରା ଖାଇବା ତିଆରି କରିଦେଲୁ, ଲାଗୁଛି ଆଜି ତୁ ଲଙ୍ଗର କରିବାକୁ ଯାଉଛୁ। ନା ଜେଜେ, ଏଇ ସବୁ ଖାଇବା ମୁଁ ତିଆରି କରିନି, ମତେ ତ ଖାଇବା ତିଆରି କରି ଆସେନି, ଆଉ ସେମିତି ବି ରୋଷେଇ କରିବା ଝିଅମାନଙ୍କର କାମ। ବିଟୁକୁ ଲାଗୁଛି ରୋଷେଇ କରିବା ଝିଅମାନଙ୍କର କାମ। ତମକୁ କ'ଣ ଲାଗୁଛି, ବିଟୁ ଠିକ କହୁଛି କି? ଆରେ ଇଏ କି କଥା ବିଟୁ, ରୋଷେଇ ତ ଯିଏ ବି ଚାହିଁଲେ କରିପାରିବ, ମୁଁ ତ ତୋ ମା ଠାରୁ ବି ଭଲ ରୋଷେଇ କରେ। ସତରେ ଜେଜେ, କିନ୍ତୁ ତମେ ତ କେବେ ମତେ କିଛି ତିଆରି କରି ଖୁଆଇନ। ସେଇଦିନ ନା, କିନ୍ତୁ ଆଚ୍ଛା ଠିକ୍ ଅଛି ବିଟୁ, ମୁଁ କାଲି ତତେ ଗୋଟେ ସ୍ପେଶାଲ କିଛି କରି ଖୁଆଇବି। ବିଟୁ ହସିବାକୁ ଲାଗିଲା। ସେଇ ସମୟରେ ତାକୁ କିଛି ମନେ ପଡ଼ିଲା। କିନ୍ତୁ ଜେଜେ, ଲଙ୍ଗରର ମାନେ କ'ଣ? ମୁଁ ତ ଏ ବିଷୟରେ ଆଗରୁ କେବେ ଶୁଣିନି। ବିଟୁକୁ ଲଙ୍ଗର ବିଷୟରେ କିଛି ଜଣା ନଥିଲା। କ'ଣ ତମକୁ ଜଣା ଅଛି ଲଙ୍ଗରର ମାନେ କ'ଣ? ବିଟୁ, ଗୁରୁଦ୍ୱାରରେ ଆସୁଥିବା ଲୋକମାନଙ୍କ ପାଇଁ ମାଗଣା ଶାକାହାରୀ ଖାଦ୍ୟର ଆୟୋଜନ କରାଯାଏ, ତାକୁ ହିଁ ଲଙ୍ଗର କହନ୍ତି। ମାଗଣା? ଆରେ ବା ଜେଜେ, ଲଙ୍ଗର ଖାଦ୍ୟରେ ଖାଇବାକୁ କ'ଣ କ'ଣ ମିଳେ? ସେଠି ତ ସର୍ବପ୍ରଥମେ କଢ଼ାୟ ପ୍ରସାଦ ମିଳେ। କଢ଼ାୟ ପ୍ରସାଦ ଅଟାକୁ ଭଲରେ ଭାଜି ଏହି ପ୍ରସାଦକୁ ତିଆରି କରାଯାଏ। କିଛି ଲୋକ ସେଠି ରୁଟି ସେକନ୍ତି, ଆଉ କିଛି ଆଳୁ ତରକାରୀ ତିଆରି କରିବାରେ ଲାଗନ୍ତି, ଆଉ ତା ସହିତ ବହୁତ ସାରା ଡାଲି ବି ତିଆରି କରନ୍ତି। ଲଙ୍ଗରରେ ଏତେ ସାରା ଖାଇବାକୁ ମିଳେ? ହଁ ବିଟୁ, ପ୍ରାର୍ଥନା ପରେ ଗୁରୁଦ୍ୱାରରେ ଲୋକମାନେ ଏକାଠି ହେଇ ପ୍ରଥମେ ସମସ୍ତଙ୍କୁ କଢ଼ା ପ୍ରସାଦ ବାଣ୍ଟନ୍ତି, ଆଉ ତାପରେ ସବୁ ଆଗନ୍ତୁକଙ୍କୁ ଦରି ଉପରେ ବସାଇ ଖାଦ୍ୟ ପରଷନ୍ତି। କ'ଣ ତମେ ବି କେବେ ଲଙ୍ଗରରେ ଖାଦ୍ୟ ଖାଇଛ? କେବେ ଆଉ କୋଉଠି? ତମକୁ ସମସ୍ତଙ୍କ ସହିତ ବସି ଖାଦ୍ୟ ଖାଇବାକୁ କେମିତି ଲାଗେ? ଜେଜେ, ଏତେ ଲୋକଙ୍କୁ ଖାଦ୍ୟ ଖୁଆଇବାକୁ ତ ବହୁତ ଗୁଡ଼ା ବାସନ ଦରକାର ପଡ଼ୁଥିବ। ନା ବିଟୁ, ଏଇଥିପାଇଁ ବହୁତ ଗୁଡ଼ାଏ ବାସନର ଆବଶ୍ୟକତା ନାହିଁ। ବହୁତ ଲଙ୍ଗରରେ ଲୋକଙ୍କୁ ପତ୍ରରେ ଖାଇବା ପରଷାଯାଏ। ଆଉ ଖାଇବା ପରେ ଲୋକେ ସେଇ ପତ୍ରକୁ ଉଠାଇ ବଡ଼ ଡ୍ରମ୍‌ରେ ପକାଇ ଦିଅନ୍ତି। କିନ୍ତୁ ଜେଜେ, ଯେଉଁ ଲୋକ ଖାଇବା ପରଷନ୍ତି ସେମାନେ କେତେବେଳେ ଖାଆନ୍ତି? ସବୁ ଖାଦ୍ୟ ଖୁଆଇବା ଲୋକ ଶେଷରେ ଏକାଠି ବସି ଖାଆନ୍ତି। ଜେଜେ, ଏକାଠି ବସି ଖାଇବାରେ ତ ସେମାନଙ୍କୁ ବହୁତ ମଜା ଆସୁଥିବ।
ହଁ ବିଟୁ, ସେଠାରେ ଝିଅ, ପୁଅ, ମହିଳା, ପୁରୁଷ ସମସ୍ତେ ଏକାଠି ବସି ରୋଷେଇ କରନ୍ତି ଆଉ ଏକାଠି ବସି ବି ଖାଆନ୍ତି। ଆଉ ରୋଷେଇ କରାଯାଇଥିବା ସବୁ ବାସନ କୁସନକୁ ମିଳିମିଶି ସଫା କରନ୍ତି। ସତ ଜେଜେ, କିନ୍ତୁ ଗୋଟେ କଥା ମୋତେ ବୁଝା ପଡ଼ିଲାନି, ଲଙ୍ଗରେ ଏତେ ସାରା ଲୋକଙ୍କୁ ମାଗଣାରେ ଖାଇବା ଦେବା ପାଇଁ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେଉଁଠୁ ଆସେ? କଣ ତମେ ଜାଣିଛ କି ଲଙ୍ଗର ପାଇଁ ଖାଦ୍ୟ ସାମଗ୍ରୀ ଆଉ ପଇସା କେଉଁଠୁ ଆସେ? ବିଟୁ, ଏଠାରେ ଲୋକମାନେ ନିଜେ ଖୁସିରେ ଦାନ କରନ୍ତି, କିଏ ସାମଗ୍ରୀ ଦିଏ ତ ଆଉ କିଏ ପଇସା ଦିଏ। ଏଠାରେ ଯିଏ ଚାହିଁଲା ନିଜ ଇଚ୍ଛା ଅନୁସାରେ କିଛି ବି ଦାନ କରିପାରେ ଆଉ ତାପରେ ସେଇ ସାମଗ୍ରୀକୁ ଲୋକମାନଙ୍କୁ ରୋଷେଇ କରି ଦିଆଯାଏ। ଜେଜେ, ଏଇଟା ତ ବହୁତ ବଢ଼ିଆ, ମିଳିମିଶି ତିଆରି କରିବା ଆଉ ମିଳିମିଶି ଖାଇବା। ବିଟୁ ଆଉ ଜେଜେ କଥା ହେଉଥିବା ସମୟରେ ପ୍ରେସର କୁକର ସିଟି ବାଜିଲା। ଜେଜେ ଗ୍ୟାସ ବନ୍ଦ କରି କୁକରର ଘୋଡ଼ଣୀ ଖୋଲିଲେ। ଆରେ ବିଟୁ, ଦେଖିଲୁ ଟିକେ ଏଥିରେ କଣ ତିଆରି ହେଇଛି? ରହ ବିଟୁ, ମୁଁ ତତେ ଦେଖାଉଛି। ଏଥିରେ ତ ମୋ ମନ ପସନ୍ଦର ରାଜମା ମସଲା ବନିଛି, ଖାଇକି ଏକୁ ତ ବହୁତ ମଜା ଆସିବ। ବିଟୁର ପାଟିରୁ ଲାଳ ବୋହିଲା। ସେଇ ସମୟରେ କଲିଂ ବେଲ୍ ବାଜିଲା। ବିଟୁ, ଲାଗୁଛି ତୋ ମାମୁ ମାଇଁ ଆସିଗଲେ। ବଢିଆ, ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ବିଟୁ ଖୁସିରେ ଖୁସିରେ କବାଟ ଖୋଲିବାକୁ ଚାଲିଗଲା। ତମକୁ ଖାଇବାରେ ବେଶୀ କଣ ଭଲ ଲାଗେ? ତମ ଘରେ କିଏ କିଏ ରୋଷେଇ କରନ୍ତି? ସାରାଂଶ, ଏଇ ଭିଡ଼ିଓରେ ଆମେ ଦେଖିଲୁ କି ଲଙ୍ଗରରେ ଲୋକମାନେ କେମିତି ଏକାଠି ରୋଷେଇ କରନ୍ତି ଆଉ କେମିତି ଏକାଠି ବସି ଖାଆନ୍ତି।